नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आपमान को स्वागत करुची भाग्य भविष्य लाइफ को। दर्शक बंधु आपमान को प्रश्न आपण मानक समस्या उपरे आमर कार्यक्रम भाग्य भविष्य आपण मानक जो प्रश्न रहुची समस्या रहुची तले स्क्रीन ने फ्लाश होतवा नंबर रे आपण हमको कॉल करंतु। कॉल करिया बेले आपण आपकर सठिक जन्म तारीख, जन्म समय एवं जन्म स्थान कहतु। दर्शक बंधु जमीक आप जानते प्रत्येक दिन आम कि विषय उपर आलोचना करतमान समय बहुत पर आलोचना करवाहिक दाम्पत्य सुख आपण को कमी मिल पार कौन अच्छी आपंक जतक जुग के म्यारेज हम म्यारेज पाठक स्वभाव केमती रव म्यारेज करेंगे कि आरेंज म्यारेज आपंपर विशेषकर बहुत समय प्रश्न आस म्यारेज लाइफ को लेकिन अधिक समस्या क्रिएट हो बहुत समय मतांतर मनातर मत लगिक रुचि उभयों मध्य स्वामी स्त्री मध्य समस्या भितर कोाणी आसेतुक विलंबर शिकार होती म्यारेज हाँपी से आज आलोचना करवा शीघ्र बहुत विलंब बहार कौन जो रोचे जतक आलोचना करवा लग्न सेकेंड हाउस फोर्थ हाउस सेवेन्थ हाउस ट्वेल्थ हाउस एट्थ हाउस कौन विशेष जग रोचे केमती ग्रहर प्रभाव रोचे जदि शुभ ग्रहर प्रभाव रोचे तेल किना कि पजिट हो पार म्यारेज लाइफ आपंकर किंतु जिते बड़े शीघ्र बहुत चिंता करुँचन जतक कौन जग अच्छी शीघ्र बहुत लग्न सेकेंड हाउस और सेभेन्थ हाउस जदि अधिका शुभ ग्रह प्रभाव रोचे शुक्र बृहस्पति चंद्र एवं बुध जदि अधिका प्रभाव रखुंत बहुत शीघ्र आपंक म्यारेज हो पार दशा मध्य चली बहुत शीघ्र आपं म्यारेज हो पार जदि शुभ ग्रह प्रभाव रोचे लग्न सेकेंड हाउस सेभेन्थ हाउस दशा चलती शुक्र चंद्र बुध किंबा बृहस्पतिर दशा किंबा अंतर्दशा चली बहुत शीघ्र आपं म्यारेज हो पार जड़े कला जो कथा हेलो हेलो आज्ञा कहतु क्या विषय जानवे जन्म तारीख जुलाई समय कहतु समय सकाळ जन्मस्थान कहतु भद्रक कौन जाने चाहती माँ का विषय आप अच्छा ठीक अच्छे आज्ञा आप जहाँ भी जाना चाहते हेल्थ को लेकिन अधिका चिंता करुँच लग्न रोचे आप कर्कट लग्न जल तत्व लग्न रोच लग्न लग्नाधिपति चंद्र आप हरस्कोप जेहेतु सेकेंड हाउस सिंह राशि पोजिशन रखुचे आप राशि सिंह राशि रोचे उत्तरा फाल्गुनी नक्षत्र सिंह राशि आप बार बै पाँच जेहेतु सिंह राशि लॉर्ड सूर्य आप हरस्कोप लग्न पोजिशन रोचे सूर्य बुधर कंजक्शन रोच बहुत भले इंडिविजुअल रोचा अधिका स्वाभिमानी रोचा अन्य को साय करवा सम्मान करवा न्यायवान रोचा प्रत्येक कार्य किंतु प्रत्येक समय हेल्थ नहीं अधिका स्ट्रगल कर विशेषकर आर्थराइटिस रिलेटेड समस्या आंठूगंठी प्रॉब्लम जॉइंट पेन एवं बॉडी पेन न्यूरोलॉजिकल समस्या प्रत्येक समय आपन को लागिक रहिबो कहीं शनि आपण जातक जेहेतु बकरी अच्छी अधिका स्ट्रगल हम आपन को प्रत्येक क्षेत्र में दीर्घकाल रोग अधिकार रोचे आपको वर्तमान समय नेगेटिव चलती किंतु आग को मध्य शनि दशा चलबार अच्छी हेल्थ को लेकिन प्रत्येक समय अधिका स्ट्रगल आपको करके पड़े से प्रत्येक शनिवार दिन शिवलिंग में कंचा क्षीर चलांतु आपको नामगत्र महामृत्युंजय मंत्री सतईटा धूप आपको नामगत चलांतु त्र्यंबकम जजामहे सुगंधि पृष्टिवर्धनम उर्वारूक मीव बंदना मृत्युर्मुख्य महामृता ये मंत्र सतईटी धूप आपको नामगत चढ़ात जहाँ भी स्ट्रगल करेल्थपाई बहुत भल करें बहुत भल हेल्थ रपंकर अन्य एक प्रतिकार करूँ हेल्थपाई फ्यूचर पर राइट हैंड इंडेक्स फिंगर येलो सफेयर पिंधतु आपंकर हेल्थपाई आपंकर फ्यूचर पर बहुत पॉजिटिव रोज आउ जड़े कले जो सहित कथा हाँ हेलो सर नमस्कार कहतु क्या विषय जानवे कहतु झील जन्म तारीख नवंबर समय दिन तीन जन्मस्थान
କଣ ଜାଣିବାକୁ ଚାହୁଁଛନ୍ତି ଝିଅଙ୍କ ବିଷୟରେ ଆପଣ? ଝିଅ ଏମଏସସି ପଢୁଛି ଆଉ ଚାକିରି ଯୋଗ ଅଛି କି ନାହିଁ ଜାତକରେ? ଆଚ୍ଛା ଆଚ୍ଛା, ଠିକ ଅଛି ଆଜ୍ଞା, ଠିକ ଅଛି ଆଜ୍ଞା। ଆପଣଙ୍କର ଯାହା ବି ପ୍ରଶ୍ନ ରହୁଛି, ଯାହା ବି ପଢାପଢି କରୁଛନ୍ତି, ହାୟର ଏଜୁକେସନକୁ କରିବାକୁ ଚାହୁଁଛନ୍ତି ଆପଣ, ଲଗ୍ନ ରହୁଛି ଆପଣଙ୍କର ମେଷ ଲଗ୍ନ। ଯେହେତୁ ମେଷ ଲଗ୍ନ ଅଗ୍ନିତତ୍ଵ ଲଗ୍ନ, ଲଗ୍ନାଧିପତି ମଙ୍ଗଳ ଆପଣଙ୍କ ହରୋସ୍କୋପରେ ଯେହେତୁ ସିକ୍ସଥ ହାଉସ୍ରେ ପୋଜିସନ୍ ହେଉଛି, ପ୍ରତ୍ୟେକ ସମୟରେ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇଁ ଅଧିକା ପରିଶ୍ରମ ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ଏବଂ ଆପଣଙ୍କ ରାଶି ରହୁଛି ଧନୁରାଶି, ପୂର୍ବାଷାଢ଼ା ନକ୍ଷତ୍ର ଧନୁରାଶି ଆପଣଙ୍କର 20x9 ଏଥିକାଲ ରହୁଛନ୍ତି। ଆପଣ ପ୍ରତ୍ୟେକ ସମୟରେ ନ୍ୟାୟର ପକ୍ଷ ଆପଣ ନେଉଛନ୍ତି, ପ୍ରତ୍ୟେକ ସମୟରେ ନ୍ୟାୟ ନୀତି ଆଦର୍ଶ ଆପଣଙ୍କ ଭିତରେ ରହୁଛି। ପ୍ରତ୍ୟେକ ସମୟରେ ଯାହା ବି ଚିନ୍ତା କରୁଛନ୍ତି, ଚେଷ୍ଟା କରୁଛନ୍ତି, ସକ୍ସେସ୍ ପାଇବା ପାଇଁ ମଧ୍ୟ ଆପଣ ଷ୍ଟ୍ରଗଲ୍ କରୁଛନ୍ତି, କିନ୍ତୁ ଯାହା ବି ପଢ଼ାପଢ଼ି କରୁଛନ୍ତି, ସର୍ଭିସ୍ ପାଇଁ ଇଚ୍ଛା ରଖୁଛନ୍ତି। 10th ହାଉସ୍ ସର୍ଭିସ୍ର ହାଉସ୍, 10th ହାଉସ୍ର ଲର୍ଡ଼ ଶନି, ସର୍ଭିସ୍ର କାରାଗ୍ରହ ଶନି ଆପଣଙ୍କ ହରୋସ୍କୋପରେ ଯେହେତୁ ବକ୍ରି ଅଛି, ଅଧିକା ପରିଶ୍ରମ କରିବାକୁ ପଡ଼ିବ ସର୍ଭିସ୍ ପାଇଁ। ସର୍ଭିସ୍ ପାଇଁ ବିଶେଷ କରି ଅଧିକା ପରିଶ୍ରମ କଲା ପରେ ମେଚ୍ୟୁର୍ ସର୍ଭିସ୍ ଆପଣଙ୍କୁ ମିଳିପାରିବ। ବର୍ତ୍ତମାନ ସମୟ ଯଦି ଦେଖିବା, ଆପଣଙ୍କର ନେଗେଟିଭ୍ ଚାଲିଛି, ଚନ୍ଦ୍ରରେ ଶୁକ୍ର ଚାଲିଛି, କିନ୍ତୁ ଆଗକୁ ବହୁତ ଭଲ ସମୟ ଆସିବ, ଆପଣଙ୍କୁ ବହୁତ ଭଲ ସର୍ଭିସ୍ର ଅପରଚୁନିଟି ମିଳିପାରିବ। 25 ଡିସେମ୍ବର 2022 ପରେ ବହୁତ ଭଲ ସର୍ଭିସ୍ ପାଇପାରିବେ ଆପଣ, ଯାହା ବି ଯୋଗ୍ୟତା ଅଛି, ଯାହା ବି ପଢ଼ାପଢ଼ି କରିଛନ୍ତି, ସେହି ହିସାବରେ ସର୍ଭିସ୍ ମିଳିବ ଆପଣଙ୍କୁ। କିନ୍ତୁ ବହୁତ ସମୟରେ ଦେଖାଯାଉଛି କନଫ୍ୟୁଜନ୍ର ଶିକାର ହେଉଛନ୍ତି ଆପଣ, ୟେସ୍ ନୋର କମ୍ବିନେସନ୍ ଅଧିକା ଆସିଯାଉଛି ମନ ଭିତରେ, କରିବେ କି କରିବେ ନାହିଁ ଦ୍ୱନ୍ଦ୍ୱ ଆସିଯାଉଛି ଆପଣଙ୍କ ମନ ଭିତରେ। ଅପରଚୁନିଟିର ଫାଇଦା ମଧ୍ୟ ଆପଣ ନେଇପାରୁନାହାନ୍ତି, ପ୍ରତ୍ୟେକ ସମୟରେ ଅଧିକା ଷ୍ଟ୍ରଗଲ୍ କରୁଛନ୍ତି ଆପଣ। ସେଥିପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ, ଏବଂ ଲାଇଫ୍ରେ ଫ୍ୟୁଚର୍ରେ ସର୍ଭିସ୍ ପାଇଁ, ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସାଫାୟାର୍ ପିନ୍ଧନ୍ତୁ, ଆପଣଙ୍କର ଜବ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲ୍ ଏଭଏଡ଼୍ କରନ୍ତୁ, ହ୍ୱାଇଟ୍ କଲର୍କୁ ମଧ୍ୟ ଟୋଟାଲ୍ ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ସିଲ୍ଭର୍ କଲର୍, ୟେଲୋ କଲର୍ କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ପାଇପାରିବେ ଆପଣ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖାଉଛନ୍ତି ଆପଣଙ୍କ ହରୋସ୍କୋପରେ କ'ଣ ଯୋଗ ଅଛି, ବିଶେଷ କରି ବିବାହ ପାଇଁ ଆଲୋଚନା କରୁଛନ୍ତି। ବିବାହରେ ଅଧିକା ବିଳମ୍ବ ହୋଇଯାଉଛି, ବିବାହରେ ଅହେତୁକ ବିଳମ୍ବ ଦେଖାଯାଉଛି, କାହିଁକିନା ବିଶେଷ କରି ଦେଖନ୍ତୁ ଲଗ୍ନ 2nd ହାଉସ୍ 7th ହାଉସ୍ ବିବାହର ହାଉସ୍ ବିଶେଷ କରି ଦେଖାଯାଏ। ଏ ହାଉସ୍ମାନଙ୍କରେ ବିଶେଷ କରି ବିଳମ୍ବର କାରାଗ୍ରହ ଶନି ଏବଂ ବୃହସ୍ପତି ଯଦି ବକ୍ରି ଅବସ୍ଥାରେ ପୋଜିସନ୍ ରଖୁଛନ୍ତି, ତାହେଲେ ବିବାହରେ ଅଧିକା ବିଳମ୍ବ ହୋଇଯାଇଥାଏ। ବହୁ ସମୟରେ ଦେଖାଯାଏ ମଧ୍ୟ ଆପଣ ବିବାହ ପାଇଁ ଇଚ୍ଛା ପ୍ରକାଶ କରିନଥାନ୍ତି, ବିବାହ ପାଇଁ ଇଚ୍ଛା କରିନଥାନ୍ତି। ସେଥିପାଇଁ ଦେଖନ୍ତୁ ଲଗ୍ନ ଯଦି ଅଧିକା ବକ୍ରି ରହୁଛି, ବକ୍ରି ଗ୍ରହର ଇନ୍ଫ୍ଲୁଏନ୍ସ ରହୁଛି ଲଗ୍ନ ଉପରେ, ତାହେଲେ ବିବାହ କରିବା ପାଇଁ ଆପଣ ଇଚ୍ଛା ରଖିବେ ନାହିଁ, ଆପଣ ଲାଇଫ୍ରେ ଅବିବାହିତ ରହିବେ। କାହିଁକିନା ଲଗ୍ନ ଉପରେ ଯଦି ବକ୍ରି ଗ୍ରହର ଅଧିକା ପ୍ରଭାବ ରହିବ, ବିବାହ ଆପଣଙ୍କର ହୋଇପାରିବ ନାହିଁ, ଇଚ୍ଛା ମଧ୍ୟ ଆପଣଙ୍କର ବିବାହ ପାଇଁ ହେବ ନାହିଁ। ସେଥିପାଇଁ ଦେଖନ୍ତୁ କ'ଣ ଯୋଗ ଅଛି ଆପଣଙ୍କ ଜାତକରେ। ଆଉ ଜଣେ କଲେ ଦେଉଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା, କୁହନ୍ତୁ କାହିଁ ଜାଣିବେ। ଜୟ ଜଗନ୍ନାଥ, କୁହନ୍ତୁ କ'ଣ ଜାଣିବେ। ମୁଁ ନିଜ ବିଷୟରେ ସେ ଜାଣିବାକୁ ଚାହୁଁଛି। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। ମୋର ଜନ୍ମ ହେଉଛି 10/7/1971 10 ଜୁଲାଇ 1971 ରାତି 2:26 ସକାଳ ହେଲେ କେତେ ତାରିଖ ରହୁଛି ଆଜ୍ଞା? ସକାଳ ହେଲେ 10 ହବ କି 11? ରବିବାର ହବ। ଆଚ୍ଛା, ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ହେଉଛି କଟକ ସାଲେପୁର। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ? ମୁଁ ଜାଣିବା ପାଇଁ ଚାହୁଁଛି ସାର, ମୁଁ ଗୋଟେ ଇଣ୍ଡଷ୍ଟ୍ରିରେ କାମ କରୁଛି, ଆଜ୍ ଲଜିଷ୍ଟିକ୍ ଡିପାର୍ଟମେଣ୍ଟରେ କାମ କରୁଛି। ଆଚ୍ଛା, ଆଉ ମୋର ଆଗକୁ କେମିତି ଭବିଷ୍ୟତ କେମିତି ଅଛି, ଏବଂ ପ୍ରମୋସନ ହବାର ଅଛି, ପ୍ରମୋସନ ହବ କି ନାହିଁ, ଆଚ୍ଛା, ଆଉ ଏଇ ବିଷୟରେ ଭବିଷ୍ୟତ ଏବଂ ନିଜର ପ୍ରମୋସନ ବିଷୟରେ ଜାଣିବାକୁ ଚାହୁଁଛି। ଠିକ୍ ଅଛି ଆଜ୍ଞା, ଆପଣଙ୍କର ଯାହା ବି ପ୍ରଶ୍ନ ରହୁଛି, ବିଶେଷ କରି ପ୍ରଫେସନାଲ କ୍ୟାରିୟର୍କୁ ନେଇକି ଏବଂ ଜବ୍ ଷ୍ଟାବିଲିଟିକୁ ନେଇକି ଅଧିକା ଇଚ୍ଛା ରହୁଛି ଜାଣିବା ପାଇଁ କେମିତି ରହୁଛି ସର୍ଭିସ୍ର ଅପରଚୁନିଟି, ସର୍ଭିସ୍ରେ ପୋଜିସନ୍, ପ୍ରମୋସନ। ଲଗ୍ନ ରହୁଛି ଆପଣଙ୍କର ବୃଷ ଲଗ୍ନ, ପୃଥିବୀତତ୍ତ୍ୱ ଲଗ୍ନ, ପରିଶ୍ରମୀ ଲଗ୍ନ, ଏବଂ ପରିଶ୍ରମର କାରାଗ୍ରହ ଶନି ଯେହେତୁ ଲଗ୍ନର ପୋଜିସନ୍ ହେଉଛି, ଅଧିକା ପରିଶ୍ରମୀ ଆପଣ ପରିଶ୍ରମ କରୁଛନ୍ତି, ଯାହା ବି କାମ କରୁଛନ୍ତି, ଯାହା ବି ସର୍ଭିସ୍ କରୁଛନ୍ତି, ଅଧିକା ଡେଡିକେସନ୍ ହେଉଛି କାମ ପ୍ରତି ଆପଣଙ୍କର। କିନ୍ତୁ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିପାରୁନାହିଁ, ପ୍ରତ୍ୟେକ କାର୍ଯ୍ୟର
ରେସ୍ପନ୍ସ ଆପଣ ପାଇପାରୁନାହାନ୍ତି। ଅଧିକା ପରିଶ୍ରମ କରୁଛନ୍ତି କିନ୍ତୁ ପରିଶ୍ରମ ରେଜଲ୍ଟ ଆପଣଙ୍କୁ ମିଳିପାରୁନାହିଁ। ସର୍ଭିସ୍ରେ ଅଧିକା ଟାର୍ଗେଟ୍ ମିଳୁଛି ଆପଣଙ୍କୁ କିନ୍ତୁ ପ୍ରତ୍ୟେକ ସମୟରେ ପରିଶ୍ରମ କଲାପରେ ମଧ୍ୟ ଆପଣଙ୍କୁ ସକ୍ସେସ୍ ମିଳିପାରୁନାହିଁ। ପୋଜିସନ୍ ପ୍ରମୋସନ୍ ପାଇବା ପାଇଁ ପ୍ରତ୍ୟେକ ସମୟରେ ବିଳମ୍ବ ହୋଇଯାଉଛି ଆପଣଙ୍କୁ। ଆପଣଙ୍କ ରାଶି ରହୁଛି ମଧ୍ୟ ମକର ରାଶି, ଯେହେତୁ ଧନିଷ୍ଠା ନକ୍ଷତ୍ର ମକର ରାଶି ଆପଣଙ୍କର, ମକର ରାଶିର ଲର୍ଡ଼ ଶନି ଯେହେତୁ ଲଗ୍ନରେ ପୋଜିସନ୍ ହେଉଛି ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ ହେଉଛି। ଭାଗ୍ୟର ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିପାରୁନାହିଁ। ଯାହା ବି କାମ କରୁଛନ୍ତି, ଯାହା ବି ଏଚିଭମେଣ୍ଟ ପାଇବା ପାଇଁ ଚାହୁଁଛନ୍ତି ଶେଷ ମୁହୂର୍ତ୍ତରେ ପାଇପାରୁନାହାନ୍ତି। 90% କାର୍ଯ୍ୟ ଆପଣଙ୍କ ହେଲା ପରେ 10% ଆପଣଙ୍କୁ ହେଇପାରୁନାହାନ୍ତି, ସକ୍ସେସ୍ ହେଇପାରୁନାହାନ୍ତି। ଆପଣ ବର୍ତ୍ତମାନ ସମୟ ଷ୍ଟ୍ରଗଲ୍ କରୁଛନ୍ତି କାହିଁକିନା ଶନିରେ ଚନ୍ଦ୍ର ଚାଲିଛି, ଅଧିକା ଅସ୍ଥିରତା ରହୁଛି, ମନ ଭିତରେ ଅଧିକା ହରିନେସ୍ ମଧ୍ୟ ଆସିଯାଉଛି, ଶୀଘ୍ରତା ଆସିଯାଉଛି। ଶୀଘ୍ରତା ଯୋଗୁଁ ଅନ୍ୟକୁ ସହଜରେ ବିଶ୍ୱାସ କରିଯାଉଛନ୍ତି ଆପଣ, କିଛି ନା କିଛି ଲସ୍ ହେଇଯାଉଛି ଆପଣ, ଆପଣଙ୍କର ସିକ୍ରେଟ୍ ମଧ୍ୟ ଲିକ୍ କରୁଛନ୍ତି ଆପଣ ନିଜେ। ସେଥିପାଇଁ ଦେଖି ଚାହିଁ ଡିସିସନ୍ ନିଅନ୍ତୁ, ଯାହା ବି ଲାଇଫ୍ରେ ଡିସିସନ୍ ନେଉଛନ୍ତି, ଜବ୍କୁ ନେଇକି ଯାହା ବି ଏଚିଭମେଣ୍ଟ ପାଇବାକୁ ଚାହୁଁଛନ୍ତି ଆପଣଙ୍କୁ ମିଳିପାରିବ। କିନ୍ତୁ ସମୟ ରହୁଛି ଦେଖନ୍ତୁ, ବିଶେଷ କରି 13 ଅକ୍ଟୋବର 2022 ପରେ ପରେ ବହୁତ ଭଲ ସମୟ ଆସୁଛି। ଜବ୍କୁ ନେଇକି ଯାହା ବି ରିକ୍ୱାୟାରମେଣ୍ଟ ରଖୁଛନ୍ତି ସେହି ହିସାବରେ ଏଚିଭମେଣ୍ଟ ମିଳିପାରିବ ଆପଣଙ୍କୁ। ସର୍ଭିସ୍ରେ ସେଟେଲମେଣ୍ଟ ପାଇଁ, ସର୍ଭିସ୍ରେ ଆଚିଭମେଣ୍ଟ ପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ ମାନସିକ ସ୍ଥିରତା ପାଇଁ ଏବଂ ଲାଇଫ୍ରେ ପଜିଟିଭ୍ ଡିସିସନ୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ରେଡ୍ କଲର୍ ଏବଂ ସିଲ୍ଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ବହୁତ ସମୟରେ ଆପଣଙ୍କ ପ୍ରଶ୍ନ ଆସୁଛି, ବିଳମ୍ବରେ ବିବାହ ହେଉଛି, କେବେ ଆପଣଙ୍କ ବିବାହ ହେବ, ବିବାହରେ କାହିଁକି ବିଳମ୍ବ ହୋଇଯାଉଛି, ଯାହା ବି ପ୍ରୋସେସ୍ କରୁଛନ୍ତି ଆପଣଙ୍କ ପ୍ରୋସେସ୍ ଆଗକୁ ବଢ଼ିପାରୁନାହିଁ, ଶେଷ ମୁହୂର୍ତ୍ତରେ ପ୍ରସ୍ତାବ ଆପଣଙ୍କର ଭାଙ୍ଗି ଯାଉଛି। ସେଥିପାଇଁ ଦେଖନ୍ତୁ, ଜାତକରେ ବିଶେଷ କରି ଶନି ଯଦି ବକ୍ରି ଅଛି ଏବଂ 7th ହାଉସ୍ ମ୍ୟାରେଜ୍ର ହାଉସ୍ର ଲର୍ଡ଼ ଯଦି ବକ୍ରି ଅବସ୍ଥାରେ ପୋଜିସନ୍ ରଖୁଛି, ତାହେଲେ ବିବାହରେ ବିଳମ୍ବ ହୋଇଯାଇଥାଏ। ଆଉ ଜଣେ କଲେ ଜଣ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ, କାହା ବିଷୟ ଜାଣିବେ? ଜନ୍ମସ୍ଥାନ କୁହନ୍ତୁ। ଭଞ୍ଜନଗର। କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ସାର୍, କ୍ୟାରିୟର ବିଷୟରେ ଆଉ ପ୍ରମୋସନ୍ ପ୍ରମୋସନ୍ କେବେ ହବ, ଆଉ ବିଦେଶ ଯାତ୍ରା କେବେ ଦେଖୁଛନ୍ତି? ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି, ସର୍ଭିସ୍କୁ ନେଇକି ଅଧିକା ଚିନ୍ତା କରୁଛନ୍ତି, ସର୍ଭିସ୍ର ଷ୍ଟେବିଲିଟି କେମିତି ମିଳିପାରିବ ଆପଣଙ୍କୁ, ଲଗ୍ନ ରହୁଛି ଆପଣଙ୍କର କନ୍ୟା ଲଗ୍ନ, ଯେହେତୁ ପୃଥିବୀ ତତ୍ତ୍ୱ ଲଗ୍ନ ଆପଣଙ୍କର, ଲଗ୍ନାଧିପତି ବୁଧ ଆପଣଙ୍କ ହରୋସ୍କୋପ୍ରେ ଯେହେତୁ 11th ହାଉସ୍ରେ ଚନ୍ଦ୍ର ଏବଂ ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି, ବୁଧ ଚନ୍ଦ୍ର ଅସ୍ତ ହେଉଛନ୍ତି, ଅମାବାସ୍ୟା ପାଖାପାଖି ଆପଣ ଜନ୍ମ ହେଉଛନ୍ତି। ଯାହା ବି ଡିସିସନ୍ ନେଉଛନ୍ତି ଲାଇଫ୍ରେ ଦେଖିଯାଏ ଡିସିସନ୍ ନିଅନ୍ତୁ, କାହିଁକିନା ବହୁ ସମୟରେ ଅଧିକା ଶୀଘ୍ରତା ଆସିଯାଉଛି, ଅନ୍ୟକୁ ସହଜରେ ବିଶ୍ୱାସ କରିଯାଉଛନ୍ତି, ବହୁ ସମୟରେ ମଧ୍ୟ ମେମୋରି ଆପଣ ଲସ୍ କରୁଛନ୍ତି, ମନେ ରହୁନାହିଁ ବିଶେଷ କରି ବହୁତ ଜିନିଷ ଆପଣଙ୍କୁ, ଯାହା ବି ଚେଷ୍ଟା କରୁଛନ୍ତି, ଯାହା ବି ଚିନ୍ତା କରୁଛନ୍ତି କରିପାରୁନାହାନ୍ତି, ସକ୍ସେସ୍ ମିଳିପାରୁନାହିଁ ଆପଣଙ୍କୁ, ଅଧିକା ଷ୍ଟ୍ରଗଲ୍ ହେଉଛି। ସର୍ଭିସ୍ରେ ମଧ୍ୟ ଆପଣଙ୍କୁ ବିପରୀତ ପରିସ୍ଥିତି କ୍ରିଏଟ୍ ହେଉଛି ଆପଣଙ୍କୁ। ବର୍ତ୍ତମାନ ସମୟ ଦେଖିବା, ସୂର୍ଯ୍ୟରେ ଶନିରେ ରାହୁ ଚାଲିଛି, ଅଧିକା ଷ୍ଟ୍ରଗଲ୍ ଅଛି ଆପଣଙ୍କୁ, କିନ୍ତୁ ସର୍ଭିସ୍କୁ ନେଇକି ଯାହା ବି ଇଚ୍ଛା ରଖୁଛନ୍ତି, ସର୍ଭିସ୍କୁ ନେଇକି ଯାହା ବି ବେଟର୍ ପେନ୍ ଆପଣ ଚାହୁଁଛନ୍ତି, 19 ଜୁଲାଇ 2022 ପରେ ପରେ ମିଳିପାରିବ। ପୋଜିସନ୍ ପ୍ରମୋସନ୍ ଆପଣ ପାଇପାରିବେ ଏବଂ ଯାଇପାରିବେ, ବିଦେଶ ଗସ୍ତ ମଧ୍ୟ ଆପଣ କରିପାରିବେ। କିନ୍ତୁ ବିଶେଷ କରି ଦେଖନ୍ତୁ, 2022 ସେପ୍ଟେମ୍ବର ପରେ ପରେ, 19 ସେପ୍ଟେମ୍ବର 2022 ପରେ ପରେ ବିଦେଶ ଗସ୍ତ ଆପଣ କରିପାରିବେ ସର୍ଭିସ୍କୁ ନେଇକି, କିନ୍ତୁ ସର୍ଭିସ୍ରେ କିଛି ନା କିଛି ବାଧା ଆସୁଛି, ସେଥିପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, ସର୍ଭିସ୍ର ଷ୍ଟେବିଲିଟି ପାଇଁ, ସର୍ଭିସ୍ରେ ଫୋକସ୍ ପାଇଁ ବହୁତ ପଜିଟିଭ୍ ରହିବ। ଏବଂ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍ ଏବଂ ସିଲ୍ଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି ଆପଣଙ୍କ ଜାତକରେ କ'ଣ ଯୋଗ ଅଛି, କାହିଁକିନା ବହୁତ ସମୟରେ ଦେଖାଯାଉଛି ବିବାହରେ କିଛି ନା କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି, ସମସ୍ୟା ଦେଖାଯାଉଛି ମ୍ୟାରେଜ୍ ହେବା ପାଇଁ, କାହିଁକିନା ବିବାହ ଅହେତୁକ ବିଳମ୍ବ ହୋଇଯାଉଛି। ବୟସ ଆପଣଙ୍କର ହୋଇଗଲା ପରେ ମଧ୍ୟ ବିବାହ ପାଇଁ ପ୍ରସ୍ତାବ ଆପଣଙ୍କୁ ଆସିପାରୁନାହିଁ ଠିକ୍ ଭାବରେ, ଏବଂ ଯାହା ବି ପ୍ରସ୍ତାବ ଆସୁଛି ଠିକ୍ ଭାବରେ ପ୍ରୋସେସ୍ ହୋଇପାରୁନାହିଁ, ଶେଷ ମୁହୂର୍ତ୍ତରେ ଭାଙ୍ଗି ଯାଉଛି।
ସେଥିପାଇଁ ଦେଖନ୍ତୁ ଲଗ୍ନ କେତେ ଷ୍ଟ୍ରଙ୍ଗ୍ ଅଛି ଆପଣଙ୍କର ଲଗ୍ନ ଉପରେ ଯଦି ଅଧିକା ପାପ ଗ୍ରହଙ୍କର ପ୍ରଭାବ ରହୁଛି ଅଧିକା ବକ୍ରି ଗ୍ରହଙ୍କର ପ୍ରଭାବ ରହୁଛି ଏବଂ ବିବାହର କାରକଗ୍ରହ ଶୁକ୍ର ଏବଂ ବିବାହର କାରକଗ୍ରହ ବୃହସ୍ପତି ଯଦି ବକ୍ରି ଅବସ୍ଥାରେ ପୋଜିସନ୍ ନକୁଛନ୍ତି ଆପଣଙ୍କ ଜାତକରେ ତାହେଲେ ବିଶେଷ କରି ଅଧିକା ବିଳମ୍ବ ହୋଇଯିବ ବିବାହ ପାଇଁ ବିବାହ ପାଇଁ ପ୍ରସ୍ତାବ ମଧ୍ୟ ଠିକ୍ ଭାବରେ ଆସିବ ନାହିଁ ଠିକ୍ ଭାବରେ ପ୍ରୋସେସ୍ ମଧ୍ୟ ହୋଇପାରିବ ନାହିଁ ଆପଣଙ୍କର ଏବଂ ମନ ଭିତରେ ମଧ୍ୟ ଇଚ୍ଛା କମିଯିବ ମ୍ୟାରେଜ୍ ପାଇଁ ଆପଣଙ୍କର ଆଉ ଜଣେ କଲେ ଜଣ କଥା ହବ ହ୍ୟାଲୋ ନମସ୍କାର କୁହନ୍ତୁ କାହା ବିଷୟରେ ଜାଣିବେ କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ 2 May 1986 ସମୟ କୁହନ୍ତୁ ଭୋର 4:05 ଜନ୍ମସ୍ଥାନ କୁହନ୍ତୁ ଯାଜପୁର ସାର୍ ରାତି ପାଇଲେ ସେଟା 2 ହିଁ ହବ କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ ସାର୍ ମୋର ଏବେ କେମିତି କ'ଣ ସମୟ ଚାଲିଛି ଆଉ ଆଚ୍ଛା ଆଗକୁ କେମିତି କ'ଣ ସମୟ ଚାଲିବ ଆଉ ବେଳେବେଳେ ମେଣ୍ଟାଲି ଟେନସନରେ ଟିକେ ରହିବାକୁ ପଡ଼ୁଛି କେବେ କେମିତି ଭଲ ସମୟ ଆସିବ ଠିକ୍ ଅଛି ଆଜ୍ଞା ଆପଣଙ୍କ ଯାହା ବି ପ୍ରଶ୍ନ ରହୁଛି ବିଶେଷ କରି ମେଣ୍ଟାଲି ଷ୍ଟ୍ରେସ୍ ବଢି ବଢି ଯାଉଛି ଏବଂ ବର୍ତ୍ତମାନ ସମୟ କ'ଣ ଚାଲିଛି ଆପଣ ଜାଣିବାକୁ ଚାହୁଁଛନ୍ତି ଅଧିକା ଚିନ୍ତା କରୁଛନ୍ତି ଲାଇଫରେ ଆପଣ ଲଗ୍ନ ରହୁଛି ମୀନ ଲଗ୍ନ ଯେହେତୁ ଜଳତତ୍ତ୍ୱ ଲଗ୍ନ ଆପଣଙ୍କର ଲଗ୍ନାଧିପତି ବୃହସ୍ପତି ଯେହେତୁ 12th house ପୋଜିସନ୍ ନେଉଛି ଆପଣଙ୍କ ରାଶି ମଧ୍ୟ ରହୁଛି ମକର ରାଶି ଧନିଷ୍ଠା ନକ୍ଷତ୍ର ମକର ରାଶି ଆପଣଙ୍କର ଏବଂ ଚନ୍ଦ୍ର ଉପରେ ଶନିର ପ୍ରଭାବ ରହୁଛି ପ୍ରତ୍ୟେକ ସମୟରେ ଥଣ୍ଡା ରିଲେଟେଡ୍ ସମସ୍ୟା ଆପଣଙ୍କୁ ରହୁଛି ବଡି ପେନ୍ ନ୍ୟୁରୋଲୋଜିକାଲ ସମସ୍ୟା ଏବଂ ଜଏଣ୍ଟ ପେନ୍ ଅଧିକା ଆସିଯିବ ଆପଣଙ୍କୁ ମୁଣ୍ଡ ବିନ୍ଧା ଷ୍ଟ୍ରେସ୍ର ମଧ୍ୟ ଶିକାର ହେଉଛନ୍ତି ମେଣ୍ଟାଲି ଷ୍ଟ୍ରେସ୍ ଆପଣଙ୍କୁ ବଢି ବଢି ଯାଉଛି ଯାହା ବି ଡିସିସନ୍ ନେଉଛନ୍ତି ଶୀଘ୍ରତା ଯୋଗୁଁ ନେଗେଟିଭ୍ ହୋଇଯାଉଛି ବହୁତ ସମୟରେ ଅନ୍ୟକୁ ସହଜରେ ବିଶ୍ୱାସ କରିଯାଉଛନ୍ତି ଆପଣ ବହୁତ ସମୟରେ କିଛି ନା କିଛି ସିକ୍ରେଟ୍ ମଧ୍ୟ ଆପଣ ନିଜେ ଲିକ୍ କରିବେ ୟୁଟିଲାଇଜେସନ୍ର ଶିକାର ମଧ୍ୟ ଆପଣ ହୋଇଯାଉଛନ୍ତି ସେଥିପାଇଁ ବର୍ତ୍ତମାନ ସମୟ ଦେଖିବା ବୃହସ୍ପତିରେ ମଙ୍ଗଳ ଚାଲିଛି ଯେହେତୁ ବୃହସ୍ପତି ଲଗ୍ନାଧିପତି ଏବଂ 10th house ଲର୍ଡ଼ 12th house ପୋଜିସନ୍ ନେଉଛି ବୃହସ୍ପତି ଶୁକ୍ରର କଞ୍ଜକ୍ସନ୍ ଅଛି ବର୍ତ୍ତମାନ ସମୟ ଠିକ୍ ଠାକ୍ ଅଛି ଯେ ବର୍ତ୍ତମାନ ସମୟ ମଧ୍ୟ ହେଲ୍ଥ ପାଇଁ ପଜିଟିଭ୍ ଅଛି କିନ୍ତୁ ଅଧିକା ଏଗ୍ରେସିଭନେସ୍ ଆସିଯାଉଛି ଆପଣଙ୍କୁ କଥା କଥା ରାଗିଯାଉଛନ୍ତି ଛିଡ଼ି ଯାଉଛନ୍ତି ମଧ୍ୟ କନ୍ସେନ୍ଟ୍ରେସନ୍ ମଧ୍ୟ ଠିକ୍ ଭାବରେ ଆପଣ ରଖିପାରୁନାହାନ୍ତି ବର୍ତ୍ତମାନ ସମୟ ନେଗେଟିଭ୍ ଅଛି କିନ୍ତୁ ଆଗକୁ ବହୁତ ଭଲ ସମୟ ଆସିବ ଆପଣଙ୍କ ପାଇଁ 10 June 2022 ପରେ ବହୁତ ଭଲ ସମୟ ଅଛି ଆପଣଙ୍କର ଆପଣଙ୍କର ମାନସିକ ସ୍ଥିତି ପାଇଁ ଯାହା ବି ଡିସିସନ୍ ନେବେ ଆପଣଙ୍କ ଲାଇଫ୍ରେ ପଜିଟିଭ୍ ମଧ୍ୟ ହୋଇପାରିବ କିନ୍ତୁ ବିଶେଷ କରି ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ କାହିଁକିନା ମୁଁ ଆପଣଙ୍କର ଅଧିକା ଦୁର୍ବଳ ରହୁଛି ସେଥିପାଇଁ ବହୁତ ସମୟରେ କିଛି ନା କିଛି ଡିସିସନ୍ ନେଇଯିବେ ଆପଣ ଯେଉଁଟାକି ଆପଣଙ୍କ ପାଇଁ ଲସ୍ ହୋଇଯିବ ନେଗେଟିଭ୍ ହୋଇଯିବ ସେଥିପାଇଁ ରାଇଟ୍ ହ୍ୟାଣ୍ଡ ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ ଆପଣଙ୍କ ମାନସିକ ସ୍ଥିତି ପାଇଁ ଆପଣଙ୍କ ଡିସିସନ୍ ପାଇଁ ବହୁତ ପଜିଟିଭ୍ ରହିବ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ ରେଡ଼୍ କଲର୍କୁ ମଧ୍ୟ ଟୋଟାଲି ଏଭଏଡ଼୍ କରନ୍ତୁ ଗ୍ରୀନ୍ କଲର୍ ହ୍ୱାଇଟ୍ କଲର୍ ଏବଂ ସିଲ୍ଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ ବହୁତ ଭଲ ଫ୍ୟୁଚର୍ ଅଛି ବହୁତ ଭଲ ସକ୍ସେସ୍ ପାଇପାରିବେ ଆପଣ ଆଉ ଜଣେ କଲେ ଜଣେ ସହିତ କଥା ହେବା ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ ନମସ୍କାର କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ 21 ରହିବ ଆଉ ଥରେ କହିଲେ ସମୟ 2:55 ଜନ୍ମସ୍ଥାନ କୁହନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ ଚାକିରି କରିଥିଲା ଆଚ୍ଛା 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 ଠିକ୍ ଅଛି ଆଜ୍ଞା ଆପଣଙ୍କର ଯାହା ବି ପ୍ରଶ୍ନ ରହୁଛି ବିଶେଷ କରି ସର୍ଭିସ୍କୁ ନେଇକି ଅଧିକା ଚିନ୍ତା ଅଛି ଆପଣଙ୍କର ଲଗ୍ନ ରହୁଛି ଆପଣଙ୍କର ଧନୁ ଲଗ୍ନ ଏଥିକାଲ ଲଗ୍ନ ନ୍ୟାୟବାନ ଲଗ୍ନ ନୀତି ଆଦର୍ଶର ଲଗ୍ନ ଲଗ୍ନାଧିପତି ବୃହସ୍ପତି ଏଥିକାଲ ପ୍ଲାନେଟ୍ ବୃହସ୍ପତି ଯେହେତୁ ଆପଣଙ୍କ ଜାତକରେ 6th house ପୋଜିସନ୍ ହେଉଛି ଯେହେତୁ ଲଗ୍ନ ଆପଣଙ୍କର ପରିଶ୍ରମ ଲଗ୍ନ ଆପଣଙ୍କର ଡିସିସନ୍ ଲଗ୍ନ ଆପଣଙ୍କର ଡେଡିକେସନ୍ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ପ୍ରତି ଯେହେତୁ ଲଗ୍ନ ରହୁଛି ଧନୁ ଲଗ୍ନ ପ୍ରତ୍ୟେକ କାର୍ଯ୍ୟ ପ୍ରତି ଡେଡିକେସନ୍ ରହୁଛି ଅନ୍ୟକୁ ସାହାଯ୍ୟ କରିବା ସମ୍ମାନ କରିବା ମଧ୍ୟ ଆପଣଙ୍କ ମନ ଭିତରେ ରହୁଛି କିନ୍ତୁ ରାଶି ରହୁଛି ଆପଣଙ୍କର ସିଂହ ରାଶି ମଘା ନକ୍ଷତ୍ର ସିଂହ ରାଶି 10/5 ଅଧିକା ଷ୍ଟ୍ରେଟ୍ ଫରୱାର୍ଡ଼ ରହୁଛନ୍ତି ଆପଣ ଅଧିକା ଏଗ୍ରେସନ୍ର ମଧ୍ୟ ଶିକାର ହେଉଛନ୍ତି
କନଫ୍ୟୁଜନ ମଧ୍ୟ ଶିକାର ହେଉଛନ୍ତି, କରିବେ କି କରିବେ ନାହିଁ, ଅଧିକା ଦ୍ୱନ୍ଦ୍ୱ ଆସୁଛି ଆପଣଙ୍କ ମନ ଭିତରେ, ୟେସ୍ ନୋର କମ୍ବିନେସନ ଅଧିକା ଆସୁଛି, ପ୍ରପର୍ଲି ଲାଇଫରେ ଡିସିସନ୍ ନେଇପାରୁନାହାନ୍ତି ଆପଣ, ଅଧିକା ଷ୍ଟ୍ରଗଲ୍ କରୁଛନ୍ତି ମାନସିକ ସ୍ଥିତିକୁ ନେଇକି ଆପଣ, ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, ସର୍ଭିସ୍ରେ ଆପଣଙ୍କ ମଧ୍ୟ ପ୍ରପର୍ଲି ମନ ଲାଗିପାରୁନାହିଁ, ପ୍ରପର୍ଲି ମଧ୍ୟ ସର୍ଭିସ୍ ଆପଣଙ୍କୁ ମିଳିପାରୁନାହିଁ, ଯାହା ବି ଆପଣ ସର୍ଭିସ୍ ପାଇଥିଲେ ଆପଣଙ୍କର ପୋଟେନ୍ସିଆଲ ହିସାବରେ ସର୍ଭିସ୍ ପାଇନଥିଲେ, ରିକ୍ୱାୟାରମେଣ୍ଟ ହିସାବରେ ସର୍ଭିସ୍ ପାଇନଥିଲେ, ଅଧିକା ଟାର୍ଗେଟ୍ ଅଧିକା ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ୁଥିଲା ସର୍ଭିସ୍ରେ, କିନ୍ତୁ ବର୍ତ୍ତମାନ ସମୟ ଚାଲିଛି ଆପଣଙ୍କ ସର୍ଭିସ୍ ପାଇଁ, ଆଗକୁ ମଧ୍ୟ ବହୁତ ବଡ଼ ସମୟ ଆସୁଛି, ସର୍ଭିସ୍ରେ ବହୁତ ବଡ଼ ପୋଜିସନ୍ ପାଇପାରିବେ, ବିଶେଷ କରି ଦେଖନ୍ତୁ 17 May 2022 ପରେ ପରେ ବହୁତ ବଡ଼ ସମୟ ଆସୁଛି, ବହୁତ ବଡ଼ ସର୍ଭିସ୍ର ଅପରଚୁନିଟି ମିଳିପାରିବ ଆପଣଙ୍କୁ, ଘରଠୁ ବହୁତ ପାଖରେ ଆପଣଙ୍କୁ ସର୍ଭିସ୍ ମିଳିପାରିବ, କିନ୍ତୁ ଗୋଟେ ପ୍ରତିକାର ଆପଣ କରନ୍ତୁ ସର୍ଭିସ୍ ପାଇଁ, ଫ୍ୟୁଚର୍ ପାଇଁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ, ମାନସିକ ସ୍ଥିରତା ପାଇଁ ଏବଂ ବହୁତ ଭଲ ସର୍ଭିସ୍ର ଅପରଚୁନିଟି ପାଇଁ, ବହୁତ ପଜିଟିଭ୍ ରହିବ। ଆଉ ଜଣେ କଲେ ଜଣେ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? ଆଜ୍ଞା କୁହନ୍ତୁ, କ'ଣ ଜାଣିବେ, କାହା ବିଷୟରେ ଜାଣିବେ ଆପଣ? କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। 30 April 2007 ସମୟ କୁହନ୍ତୁ। କଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ହ୍ୟାଲୋ ହ୍ୟାଲୋ ଠିକ୍ ଅଛି ଆଜ୍ଞା, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କ ଲଗ୍ନ ରହୁଛି ବିଛା ଲଗ୍ନ, ଲଗ୍ନାଧିପତି ମଙ୍ଗଳ, 4th house ରାହୁ ସହିତ କଞ୍ଜକ୍ସନ୍ କରୁଛି, ଅଙ୍ଗାରକ ଯୋଗ କ୍ରିଏଟ୍ ହେଉଛି ଆପଣଙ୍କର ଜାତକରେ, ସେଥିପାଇଁ ଯାହା ବି ଡିସିସନ୍ ନେବ ପିଲା ଅଧିକା କନଫ୍ୟୁଜନ୍ର ଶିକାର ହେବ, ପ୍ରପର୍ଲି କନ୍ସେଣ୍ଟ୍ରେଟ୍ ମଧ୍ୟ କରିପାରୁନାହିଁ, ପଢ଼ାପଢ଼ିରେ ଅଧିକା ଫିକିଲ୍ ହୋଇଯାଉଛି ପିଲା। ପିଲାର ରାଶି ରହୁଛି କନ୍ୟା ରାଶି, ଯେହେତୁ ଚିତ୍ରା ନକ୍ଷତ୍ର କନ୍ୟା ରାଶି ରହୁଛି 14/6, କନ୍ୟା ରାଶିର ଲର୍ଡ଼ ବୁଧା ଏବଂ ହରସ୍କୋପରେ 6th house ସୂର୍ଯ୍ୟବୋଧର କଞ୍ଜକ୍ସନ୍ ହେଉଛି, ବୁଧାଦି ଯୋଗ ଜାତକରେ ଅଛି, ପିଲା ଅଧିକା ସ୍ୱାଭିମାନୀ ରହୁଛି, ଟେକ୍ନିକାଲି ମଧ୍ୟ ଷ୍ଟ୍ରଙ୍ଗ ରହୁଛି, ବିଶେଷ କରି ଦେଖନ୍ତୁ ଟେକ୍ନିକାଲ ସେକ୍ଟରରେ ପିଲା ପଢ଼ିପାରିବ, ପିଲାର ଫ୍ୟୁଚର୍ ମଧ୍ୟ ବହୁତ ଭଲ ଅଛି, କିନ୍ତୁ ଅଧିକା ଫିକିଲ୍ ରହୁଛି, ଫିକିଲନେସ୍ କାରଣରୁ ଅଧିକା ପଢ଼ାପଢ଼ିରେ କନ୍ସେଣ୍ଟ୍ରେସନ୍ ରଖିପାରୁନାହିଁ, ନେଗେଟିଭ୍ ରହୁଛି ବର୍ତ୍ତମାନ ସମୟ, କିନ୍ତୁ ଆଗକୁ ବହୁତ ଭଲ ସମୟ ଅଛି, ପଢ଼ାପଢ଼ିରେ ଗ୍ରୋଥ୍ ପିଲାକୁ ମିଳିପାରିବ, ବିଶେଷ କରି ଦେଖନ୍ତୁ 17 May 2022 ପରେ ପରେ ବହୁତ ଭଲ ସମୟ ଆସୁଛି ପିଲା ପାଇଁ, କନ୍ସେଣ୍ଟ୍ରେସନ୍ ପାଇଁ, ଫ୍ୟୁଚର୍ରେ ସକ୍ସେସ୍ ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡ ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ ମାନସିକ ସ୍ଥିରତା ପାଇଁ ଏବଂ କନ୍ସେଣ୍ଟ୍ରେସନ୍ ପାଇଁ, ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ୟେଲୋ କଲର୍, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍ ଏବଂ ସିଲଭର୍ କଲର୍କୁ ଅଧିକା ପିନ୍ଧନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି, କାହିଁକିନା ବହୁତ ସମୟରେ ଦେଖାଯାଉଛି ମ୍ୟାରେଜ୍ ବହୁତ ଶୀଘ୍ର ହୋଇଯାଉଛି ଆପଣମାନଙ୍କର, କିନ୍ତୁ ବହୁତ ସମୟରେ ମଧ୍ୟ ଦେଖାଯାଉଛି ସମସ୍ୟା କ୍ରିଏଟ୍ ହେଉଛି ମ୍ୟାରେଜ୍ ପାଇଁ, ଅହେତୁକ ବିଳମ୍ବ ହୋଇଯାଉଛି, ଅଧିକା ବୟସ ହୋଇଗଲା ପରେ ମଧ୍ୟ ମ୍ୟାରେଜ୍ ହୋଇପାରୁନାହିଁ, ବହୁତ ସମୟରେ ନିଜର ମଧ୍ୟ ଇଚ୍ଛା କମିଯାଉଛି ମ୍ୟାରେଜ୍ ପାଇଁ, ସେଥିପାଇଁ କ'ଣ ଯୋଗ ରହୁଛି ଆପଣଙ୍କ ଜାତକରେ ଯଦି ଆଲୋଚନା କରିବା, ଦେଖିବା ଲଗ୍ନ 2nd and 7th house ଯଦି ଅଧିକା ଶୁଭ ଗ୍ରହଙ୍କର ପ୍ରଭାବ ରହୁଛି, ବିଶେଷ କରି ବୃହସ୍ପତି, ଚନ୍ଦ୍ର, ବୁଧ ଏବଂ ଶୁକ୍ର ଯଦି ଲଗ୍ନ 2nd and 7th house ଅଧିକା ପୋଜିସନ୍ ରଖୁଛନ୍ତି ଏବଂ ଷ୍ଟ୍ରଙ୍ଗଲି ପୋଜିସନ୍ ରଖୁଛନ୍ତି, ତାହେଲେ ବହୁତ ଶୀଘ୍ର ଆପଣଙ୍କ ମ୍ୟାରେଜ୍ ହୋଇପାରିବ। ଯଦି ଦଶା ମଧ୍ୟ ଚାଲିଛି ଶୁଭ ଗ୍ରହଙ୍କର, ତାହେଲେ ମ୍ୟାରେଜ୍ ବହୁତ ଶୀଘ୍ର ହୋଇପାରିବ ଆପଣଙ୍କର, କିନ୍ତୁ ଯଦି ପାପଗ୍ରହଙ୍କ ପ୍ରଭାବ ରହୁଛି 2nd house ଏବଂ ଲଗ୍ନ 7th house ଉପରେ, ତାହେଲେ ମ୍ୟାରେଜ୍ର ଅହେତୁକ ବିଳମ୍ବ ହୋଇଯାଇଥାଏ। ଯଦି ଲଗ୍ନାଧିପତି ବକ୍ରି ରହୁଛି, 7th house ଲର୍ଡ଼ ବକ୍ରି ରହୁଛି, ତାହେଲେ ମ୍ୟାରେଜ୍ ପାଇଁ ଆପଣ ଇଚ୍ଛା ପ୍ରକାଶ କରିନଥାନ୍ତି ମ୍ୟାରେଜ୍ରେ, କାହିଁକିନା ଅହେତୁକ ବିଳମ୍ବ ମଧ୍ୟ ହୋଇଯାଇଥାଏ, ବହୁ ସମୟରେ ଦେଖାଯାଏ ମ୍ୟାରେଜ୍ ମଧ୍ୟ ଲାଇଫ୍ରେ ହୋଇପାରିନଥାଏ, ସେଥିପାଇଁ ଦେଖନ୍ତୁ ମ୍ୟାରେଜ୍ରେ କ'ଣ ଯୋଗ ରହୁଛି, ବିଶେଷ କରି ମ୍ୟାରେଜ୍ର କାରକର ଶୁକ୍ର ଯଦି ବକ୍ରି ମଧ୍ୟ ଅଛି, ତାହେଲେ ମ୍ୟାରେଜ୍ ହୋଇପାରିବ ନାହିଁ ଆପଣଙ୍କର ଲାଇଫ୍ରେ, ଅଧିକା ଷ୍ଟ୍ରଗଲ୍ କରିବେ ମ୍ୟାରେଜ୍ ପାଇଁ। ଯଦି ଝିଅମାନଙ୍କ ଜାତକରେ ବୃହସ୍ପତି ବକ୍ରି ଅଛି, ମ୍ୟାରେଜ୍ ପାଇଁ ଷ୍ଟ୍ରଗଲ୍ ହେବ, ଯଦି ପୁଅମାନଙ୍କ ଜାତକରେ ଶୁକ୍ର ବକ୍ରି ଅଛି, ତାହେଲେ ମ୍ୟାରେଜ୍ ପାଇଁ ମଧ୍ୟ ଷ୍ଟ୍ରଗଲ୍ କରିବେ ଆପଣ, ମ୍ୟାରେଜ୍ ପାଇଁ ବିଳମ୍ବ ହୋଇଯିବ, ଏସବୁ ଜିନିଷକୁ ଆଲୋଚନା କରୁଛନ୍ତି। ବିଶେଷ କରି ଆପଣଙ୍କ ଜାତକରେ କ'ଣ ଯୋଗ ଅଛି ବିବାହ ପାଇଁ, କେବେ ଆପଣଙ୍କ ମ୍ୟାରେଜ୍ ହେବ, ମ୍ୟାରେଜ୍ରେ କାହିଁକି ବିଳମ୍ବ ହୋଇଯାଉଛି, ଆସନ୍ତାକାଲି ଆଲୋଚନା କରିବା, ଅନ୍ୟ କିଛି ଯୋଗକୁ ନେଇକି ବିବାହ ପାଇଁ
କ'ଣ ଯୋଗ ରହୁଛି ଆପଣଙ୍କ ଜାତକରେ, କେମିତି କରିବେ ପ୍ରତିକାର, କେବେ ମ୍ୟାରେଜ୍ ହେବ ଆପଣ ଜାଣିପାରିବେ, ଆସନ୍ତାକାଲି ଆଲୋଚନା କରିବା, ବିଶେଷ ଭାବରେ ଦେଖିବା। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।